ପ୍ରଥମ କଥା ହେଉଛି ବାଲିଯାତ୍ରା ଇସ୍ୟୁ ପ୍ରଥମ ଆମର ଥିଲା, କାରଣ କୋଟି କୋଟି ଟଙ୍କାର ଏଠି ହଡ଼ପ ହେଇଛି, ମହାଦୁର୍ନୀତି ହେଇଛି ବୋଲି ଆମେ ସମସ୍ତେ ଜାଣିବା ସହିତ କଟକବାସୀ ମଧ୍ୟ ଜାଣିଛନ୍ତି। ଏହା ପ୍ରତି ଶାନ୍ତି କମିଟିରୁ ଆରମ୍ଭ କରିକି କଟକର ଜନସାଧାରଣମାନେ ଉତ୍କ୍ଷେପିତ ହୋଇଥିଲେ। ଆମେ ମଧ୍ୟ ଯେହେତୁ ବାଲିଯାତ୍ରା ପରେ ଆଜି ପ୍ରଥମ ବୈଠକ ହେଲା, ଆମେ ମଧ୍ୟ ପଚାରିଥିଲୁ କି କେଉଁ ମାଧ୍ୟମରେ କେଉଁଭଳି କାମ ଏମାନେ ଯେଉଁ ସବୁ ପାଇଥିଲେ, ଗୋଟେ ଗୋଟେ ପରିବାରର ଜଣେ ଜଣେ 60, 40, 22 ଏଇଭଳି ଯେଉଁ କାମ ପାଇଛନ୍ତି, ଆକୁ କାମର ତଦାରଖ କିଏ କରୁଥିଲା ଏବଂ ସେ କାମ ସେମାନଙ୍କୁ ଦେଇଥିଲା କିଏ ଦେଇଥିଲା, ତା'ର ପ୍ରଥମ ଉତ୍ତର ରଖିଥିଲୁ। ତା'ର ଉତ୍ତର ଏମାନେ ଆମକୁ ଦେଇପାରିଲେନି, ମେୟରଠୁ ଆରମ୍ଭ କରିକି କମିଶନର ମଧ୍ୟ ଚୁପ୍ ବସିଲେ। କିନ୍ତୁ ଗୋଟିଏ କଥା ଆମକୁ କମିଶନର ପ୍ରତିଶ୍ରୁତି ଦେଇଛନ୍ତି, ପୂର୍ବ କାଉନସିଲ ଆଗକୁ ଯେଉଁ କାଉନସିଲ ହେବ, କାଉନସିଲ ପୂର୍ବରୁ ସେ ଆମକୁ ତଦନ୍ତ କରି ତା'ର ପ୍ରକୃତ ଦିଗ୍ଦର୍ଶନ ଦେବେ ଏବଂ ଯଦି ଦୁର୍ନୀତିର ଗନ୍ଧ ଆସେ ତା ପ୍ରତି ସେମାନେ ଆକ୍ସନ୍ ନେବେ ବୋଲି ଆମକୁ କହିଲେ। ପ୍ରଥମତଃ ଅତି ଦୁଃଖର କଷ୍ଟର ସହିତ ମୁଁ କହିବାକୁ ଚାହୁଁଛି, 84 ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି ଲେଜର ଲାଇଟ୍ ସୋରେ, ଯେଉଁଟାକି ଗୋଟେ ହାସ୍ୟାସ୍ପଦ କଥା। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିବେ 9 ଦିନ ଆମେ କଟକର ବାଲିଯାତ୍ରା ଦେଖିଲୁ, ତା ଦେହରେ 8 ଦିନ ପାଇଁ ଲେଜର ସୋର ଭୂମିକା ଥିଲା ଏବଂ ଯେଉଁଦିନଟା ଏକ୍ସଟେଣ୍ଡ ହେଇଥିଲା ସେଦିନ ବାଲିଯାତ୍ରାରେ ଲେଜର ଲାଇଟ୍ ଲାଗିନଥିଲା। 8 ଦିନ ପାଇଁ ଆଜ୍ଞା 84 ଲକ୍ଷ ଟଙ୍କା ଖର୍ଚ୍ଚ, ଯଦି ଆପଣ 8 ଦିନକୁ ହିସାବ କରିବେ ତେବେ 10 ଲକ୍ଷ+ ପର୍ ଡେରେ ବାଲିଯାତ୍ରାରେ କଟକ ମହାନଗର ନିଗମ ସେ ଲେଜର ଲାଇଟ୍ ବାଲାକୁ ଦେଇଛି। 10 ଲକ୍ଷ ଟଙ୍କାରେ କଟକବାସୀ କ'ଣ ଦେଖିବାକୁ ପାଇଛନ୍ତି, ଓଡ଼ିଶାବାସୀ ଲେଜର ଲାଇଟ୍ରୁ କ'ଣ ଫାଇଦା ପାଇଛି ଏବଂ CMC ତା'ର କ'ଣ ଫାଇଦା ପାଇଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ଟଏଲେଟ୍ ବି ଆଜ୍ଞା, ଟଏଲେଟ୍ ଜାଗାରେ ଥିଲା, ତା ପାଇଁ ମଧ୍ୟ 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଟଏଲେଟ୍ ବ୍ୟବହାର ପାଇଁ ଉଚିତ ନଥିଲା, କିଛିଟା ଜାଗାରେ ଉଚିତ ହେଉଥିଲା ତ ଆଉ କିଛିଟା ଜାଗାରେ ଉଚିତ ଢଙ୍ଗରେ ମଧ୍ୟ ସେ ଥୁଆ ହେଇନଥିଲା ଏବଂ କିଛିଟା ଜାଗାରେ 20 ଟଙ୍କା ଲେଖା ମଧ୍ୟ ନେଇଥିଲେ କିଛି ଲୋକ ସେ ଟଏଲେଟ୍ ବ୍ୟବହାର କରିବା ପାଇଁ। ଏହିଭଳି ମାତ୍ରାରେ କଟକ ମହାନଗର ନିଗମକୁ ଆମେ ଏହି କାଉନସିଲ୍ରେ ଦୃଢ଼ ପ୍ରତିବାଦ କରିଥିଲୁ, ଆଗାମୀ ଦିନରେ ଯଦି ଏହା ପ୍ରତି ଏମାନେ ଆଭିମୁଖ୍ୟ ନ ଦେବେ ତେବେ ଆଗାମୀ କାଉନସିଲ୍ରେ ମଧ୍ୟ ଏହିଭଳି ଢଙ୍ଗରେ କମିଂ କାଉନସିଲ୍ ଆସନ୍ତା ଜାନୁଆରୀରେ ଯେଉଁଦିନ ହେବେ ତା ପୂର୍ବରୁ ସେ କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ମହା କମିଶନର କି ଆ ଭିତରେ ଆମକୁ ଯାହା ବି ହେଇଛି ସବୁ ପୁଙ୍ଖାନୁପୁଙ୍ଖ ଭାବେ ଜଣା। ଆଜ୍ଞା ଦେଖନ୍ତୁ, ବାଲିଯାତ୍ରାରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ବାର ବାର ଯେଉଁ ମିଡ଼ିଆରେ ବାହାରିଲା, ତେଣୁ ତା'ର ଆଜି ସତ୍ୟାସତ୍ୟ ନେଇ ଆଜି ଯେଉଁ କାଉନସିଲ୍ ବୈଠକ ବସିଛି, ତେଣୁ ଆମେ ତା'ର ସତ୍ୟାସତ୍ୟ ମାଗିଲୁ କାଉନସିଲ୍ରେ। ତେଣୁ ଏଠି ସେମାନେ ଉତ୍ତର ଦେଇପାରିଲେନି ଯେ ଗୋଟିଏ ପରିବାରକୁ 67 କାମ ବା 44 କାମ କେଉଁଭଳି ଭାବରେ ଦିଆଯାଇଛି। ତେଣୁ ଆମେ ଡିମାଣ୍ଡ କଲୁ ଯେ CAG ଅଡିଟ୍ କରିବା ପାଇଁ, ତେଣୁ ଦୁର୍ନୀତି ହୋଇଛି ବୋଲି ଏଠି ଜଣାପଡ଼ିଗଲା। ତେଣୁ ଏଠି ମାନିଲେ ମଧ୍ୟ ଇଞ୍ଜିନିୟରିଂ ମାନେ ଯେ ଆମେ ଏଥିରେ ଜଡ଼ିତ ଅଛୁ, ତେଣୁ ଇଞ୍ଜିନିୟରିଂ ଏବଂ ଯେଉଁ ପରିବାରକୁ 67 କାମ ଦିଆଯାଇଛି ସେମାନେ ମିଳିମିଶି କରୁଛନ୍ତି, ତେଣୁ ଆମେ ଆଜି ଏହାର ସେଣ୍ଟ୍ରାଲ ଅଡିଟ୍ ପାଇଁ ଏଠି ମେୟର ଏବଂ କମିଶନର ଆଜି ଏଠି କହିସାରିଲେଣି। ତେଣୁ ଯେତେ ଜଲ୍ଦି ଏହାର ଅଡିଟ୍ କାର୍ଯ୍ୟକ୍ରମ ହୋଇକି ଆକୁ ଆମେ ବିଶେଷ କରି ଆଜ୍ଞା ୱାର୍ସ କାମର ଗୋଟେ ପରିବାରକୁ 67 ଦିଆଯାଇଛି, ଗୋଟେ ପରିବାରକୁ 44 ଦିଆଯାଇଛି। ତେଣୁ ଇଞ୍ଜିନିୟରିଂ ସେକ୍ସନର ଯିଏ ହେଡ୍ ବା ଏକ୍ଜୁଟ ଇଞ୍ଜିନିୟର ଏମାନେ ଜଡ଼ିତ ଅଛନ୍ତି ଏବଂ ଯେଇ ଜଡ଼ିତ ହୋଇକି ମିଳିମିଶି ଏ କାର୍ଯ୍ୟ କରିଛନ୍ତି। କ'ଣ ସବୁ କାମରେ କେତେ ଟଙ୍କା ଲେଖାରେ ଦିଆହେଇଛି? ବିଲ 2 ଲକ୍ଷ ଟଙ୍କା କରିକି 126 ଫାଇଲ୍ କରିକି ଏ କାମକୁ ବଣ୍ଟା ଯାଇଛି, 67 କାମ, କାହାକୁ 44 କାମ, କାହାକୁ 22 କାମ, ଏମିତି କରି କାମ ଦେଇଛନ୍ତି। ଆଜ୍ଞା ଦେଖନ୍ତୁ, ଏଠି କୋଟି କୋଟି ଟଙ୍କାର ଆପଣମାନେ ତ ଦେଖୁଥିବେ, ବିଗତ ଦିନରେ ରେଗୁଲାର ବାହାରୁଛି, ମିଡ଼ିଆରେ ବାହାରୁଛି, ତେଣୁ ଆମକୁ ଦୁଃଖ ଲାଗୁଛି ଆମେ ଆଜି କାଉନସିଲ୍ରେ ଉପସ୍ଥାପନ ହେଇଛୁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, 20 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, 20ରୁ 30 କୋଟି ଟଙ୍କା ଏହାର ହିସାବ ମଧ୍ୟ ଦେଇପାରୁନାହାନ୍ତି। କେଉଁଠି ଗେଟ୍ ହେଉଛି 17 ଲକ୍ଷ, କେଉଁଠି ଆମର ଯେଉଁ ମାନେ ଟଏଲେଟ୍ ପାଇଁ ଖର୍ଚ୍ଚ ହେଉଛି 69 ଲକ୍ଷ ଟଙ୍କା, ବୁଝିପାରୁଛନ୍ତି? ତେଣୁ ଆକୁ ଆମେ ଲେଜର ଲାଇଟ୍ ପାଇଁ ଖର୍ଚ୍ଚ ହେଉଛି 84 ଲକ୍ଷ ଟଙ୍କା, ତେଣୁ ଏହାକୁ ଆମେ ଦୁର୍ନୀତି ହେଇଛି ବୋଲି ଆକୁ ଜଣାପଡ଼ି ସାରିଲାଣି। ତେଣୁ ଆକୁ ତୁରନ୍ତ CAG ଅଡିଟ୍ ପାଇଁ ଆମେ ଦାବି କରୁଛୁ। ଏକ୍ସିଜେନ୍ସିସ୍ରେ ଯଦି ସର୍ଟ ଟେଣ୍ଡର କଲ୍ କରିବାକୁ ପଡ଼ୁଛି, ବାକି ସବୁ ତ ଅନଲାଇନ୍ରେ ଟେଣ୍ଡର ହେଉଛି, ଭେରି ଏଭରନେସ୍ରେ ଆମେ ସର୍ଟ କଲ୍ ଏମର୍ଜେନ୍ସିରେ କରୁଛୁ, ଭେରି ଏମର୍ଜେନ୍ସି ବେସିସ୍ରେ ଦଶହରାରେ କରୁଥିଲା ସେ ଜାଗାରେ ସେଇ ଏମର୍ଜେନ୍ସିକୁ ବେସ୍ କରିକି ସେ ରଙ୍ଗ ଇଣ୍ଟେନସନ୍ କରିବା କଥା ନାହିଁ। ଯେଉଁ ଯେଉଁ ଜାଗାରେ ବି ଯଦି ସେମିତି ହେଲା, ଆମେ ଆମ ଲେଭେଲ୍ରେ ଡେଫିନେଟଲି ଇନକ୍ୱାରି କରିବୁ। ଫାର୍ଷ୍ଟ ଅଫ୍ ଅଲ୍ ଆମର ଲେଭେଲ୍ରେ ତଥ୍ୟ ବାହାରିଲେ ତ ଆମେ ଏନସ୍ୟୁର୍ କରିବା କି ଜଷ୍ଟ ଆଉଟ୍ ଅଫ୍ ଆମ ଅଫିସ୍ ବାହାରେ ଲୋକଙ୍କୁ ଏନକ୍ୱାରି କରାଇବାକୁ ସେତିକି ସିନାରିଓ ରହୁଛି କି ନାହିଁ ଦେଖିବାର ଅଛି। ସୋ ୱି ୱିଲ୍ ଡୁ ଇଟ୍। ସେଇଟା ଯେଉଁ ଇସ୍ୟୁ ରେଜ୍ ହେଇଥିଲା, ଆମେ ସବୁବେଳେ ଚାହୁଁଛୁ ଜିରୋ ଟଲରେନ୍ସରେ ଯିବାକୁ। ସବୁ ପ୍ରକାର ଯେଉଁ ପୁରୁଣା ବି ଯେଉଁ ଫାଇଲ୍ସରେ, ଟେଣ୍ଡର୍ସରେ କିମ୍ବା ପେମେଣ୍ଟସ୍ରେ ବି ଯଦି ପଏଣ୍ଟସ୍ ରହୁଛି, ମୁଁ ସବୁ ଠିକ୍ ହେଲା ପରେ ହିଁ ଏପ୍ରୁଭ୍ କରୁଛି। ବାକି ଗୁଡ଼ାଏ ଜିନିଷ ଆଇ ହାଭ୍ କ୍ରୋର୍ସ ଆଣ୍ଡ କ୍ରୋର୍ସ ଅଫ୍ ମନିର ବି ଆମେ ରିଟର୍ନ କରିଛୁ ପ୍ରପର୍ଲି ବିଲିଂ କରିବାକୁ। ସୋ ୱେଦର ଇଟ୍ ଇଜ୍ ଇଞ୍ଜିନିୟରିଂ, ସାନିଟେସନ୍, ମ୍ୟାନ୍ ପାୱାର, ଏନି ଅଦର ଟେଣ୍ଡର,
जीरो टॉलरेंस रे ही हमें जीवु यदि इंक्वायरी हमें ठीक करिवु यदि बाहर तथ्य वी विल टेक एक्शन सर ये जो अनियमित रहना केमि आपन को अगोचर केमि पा आबिला आपन केमि जानि पा नो इट इज नॉट लाइक दैट आमे इंश्योर करूछु कि टेंडर प्रोसीजर होची कि नहीं सो एवरीथिंग मोर अप्रूवल परे ही हबो सो वेयर एवर एक्सिजेंसी दरकार पड़छ हटात आज बाल सकाले संध्या सुधा काम सरीबा पड़िवो वी आर गोइंग फॉर शॉर्ट कॉल टेंडर कोटेशंस वेयर सो शॉर्ट कॉल टेंडर कल्ला परे वंस आई अप्रूव एडमिनिस्ट्रेटिव अप्रूवल देला परे देन इंजीनियरिंग सेक्शन तांकर काम करछन दिस इज एज पर प्रोसीजर तांकर अभियोग थिला सबू टेंडर हला पर गोटे लोकन को ही और मल्टीपल समस्त को ना मिल के सेटा केमते हला सेटा देखिबा सर ऑफिसर माने मनो की काम सो बिकॉज़ आई विल नॉट डायरेक्टली टॉक टू द वेंडर्स मते किए भी वेंडर हले मते एलवन जो अछन तांको ही मोर संपर्क हिसाब रे सो लेट मी चेक अप जे इंटरनल ऑडिट हो बोली यस वी विल डू दैट आई एम इंटरनल करू जे तछ जेमते ही बाहरी बा वी विल मीट टेंडर का सार्वजनिक काई हो नहीं टेंडर इट इज टेंडर सर यू नो इट इज अ जनरल टेंडर ओनली सेटा ही मो कोच वंस इट इज अप्रूव्ड इन द फाइल इट इज अ टेंडर टेंडर हल्ला पर किए पखाउ छेंती सेही लेवल रे कोन यदि इंटेंशन बाहर यदि प्रॉपर को करू ना हंती देन वी कैन टेक इट अप इंक्वायरी करि पारो इफ यू टेक 10-15 टेंडर जाना पड़ेगा कि यदि सेम पर्सन को मिलु छी काहे के मिलु छी धारा पड़ेगो वी विल टेक अप द फाइन नो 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 पेमेंट प्राइस सब जो जो जगह रे ठीक सब ठीक थिला वेयर एवर इशू नथिल सेटा पेमेंट छै छी बाकी सब पेमेंट वी आर डूइंग कंप्लीट वी विल स्टार्ट इमीडिएटली एंड इमीडिएटली अमर लेवल द ऑडिटिंग रे टीम्स रहु छथि इंटरनल से मानन को नै इमीडिएटली स्टार्ट कर By that time, the tender, sorry, auditing sabu clear hai jibo, we will put up before that only. Sir, jatabla tender pass hila, jinti ki laser light pa 84 lakhs. Whatever individual point. Nene, so scenario, ame event ko dekhi ka ame korchu, every event has its own cost. Amaro se grand scale re hai thila. Nowhere ame 100% ame kohi paribo without approval of corporation ame kothi bhi extra steps nahi chilu nahi nathilu so corporation re funding estimates bhi padthila bali jatra pa special corporation meeting bhi baithak heithila then we have taken jetti ki approved cost thil tatu 1 rupee kamre hi heichi so all these are yes go jo grand scale re ame karuchu they have spent ame tike kharcha paduchi but there is no any wrong diversion se vishe re kichi aur nahi